ମହାରାଷ୍ଟ୍ରରେ ବଢ଼ିଲାଣି ନିର୍ବାଚନୀ ପାରଦ। ମତଦାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଭୋଟରଙ୍କ ଭରସା ଜିତିବାକୁ ଉଦ୍ୟମ ଚଳାଇଛନ୍ତି ନେତା। ମହାରାଷ୍ଟ୍ରରେ ମୁକାବିଲା ମୁଖ୍ୟତଃ ମହାୟୁତି ଓ ମହାବିକାଶ ଅଘାଡ଼ି ମଧ୍ୟରେ ହେଉଛି। ଉଭୟ ମେଣ୍ଟ ଘୋଷଣାପତ୍ରରେ ସବୁ ବର୍ଗର ଭୋଟରଙ୍କୁ ମନାଇବାକୁ ଉଦ୍ୟମ କରିଛନ୍ତି। ତେବେ ଫୋକସରେ ରହିଛନ୍ତି ମହିଳା ଓ ଚାଷୀ। ତେବେ ପ୍ରଶ୍ନ ଉଠୁଛି, କାହା ଘୋଷଣାରେ କେତେ ଦମ୍? କେଉଁ ମାନିଫେଷ୍ଟୋ ପ୍ରମାଣିତ ହେବ ମାଷ୍ଟର ଷ୍ଟ୍ରୋକ୍? କିଏ ଜିତିବ ଭୋଟରଙ୍କ ମନ? କାହିଁକି ମହିଳାଙ୍କୁ ଫୋକସ? ଉଭୟ ମହାୟୁତି ଓ ମହାବିକାଶ ଅଘାଡ଼ି ନିଜ ଘୋଷଣାପତ୍ରରେ ମହିଳାଙ୍କୁ ଫୋକସ କରିଛନ୍ତି, କାରଣ ମହାରାଷ୍ଟ୍ରରେ ରହିଛନ୍ତି 4 କୋଟିରୁ ଅଧିକ ମହିଳା ଭୋଟର। ବିଜେପି ଲାଡ଼କି ବହିନ ଯୋଜନାରେ ମହିଳାଙ୍କୁ ଦିଆଯାଉଥିବା ସହାୟତାକୁ 1500ରୁ ବଢ଼ାଇ 2100 ଟଙ୍କା କରିବାକୁ ଘୋଷଣା କରିଛି। ତ ଏମ୍ଭିଏ ମହାଲକ୍ଷ୍ମୀ ଯୋଜନାରେ ମହିଳାଙ୍କୁ ମାସିକ 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି। ବିଜେପି ମହାରାଷ୍ଟ୍ରରେ 25,000 ମହିଳାଙ୍କୁ ପୋଲିସରେ ଭର୍ତ୍ତି କରିବାକୁ କହିଛି। ତ ଏମ୍ଭିଏ ମାଗଣା ବସ୍ ସେବା ଯୋଗାଇ ଦେବାକୁ କହିଛି। ଏଥିସହ ଏମ୍ଭିଏ ମହିଳାଙ୍କୁ ପ୍ରତି ମାସରେ ଋତୁସ୍ରାବ ପାଇଁ 2 ଦିନ ଛୁଟି ଓ 9ରୁ 16 ବର୍ଷର ଯୁବତୀଙ୍କୁ ମାଗଣା ସର୍ଭାଇକାଲ କ୍ୟାନ୍ସର ଟିକା ଲଗାଇବାକୁ ଘୋଷଣା କରିଛି। ବିଜେପି ପ୍ରତି ପରିବାରକୁ ବାର୍ଷିକ 3ଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦେବାକୁ କହିଛି। ତ ଏମ୍ଭିଏ ବର୍ଷକୁ 6ଟି ସିଲିଣ୍ଡର ଗୋଟି ପିଛା 500 ଟଙ୍କାରେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଉଭୟ ମେଣ୍ଟ ମହିଳା ଭୋଟ ନିଜ ସପକ୍ଷରେ ଆଣିବାକୁ ଉଦ୍ୟମ କରୁଛନ୍ତି। ଅନ୍ନଦାତାଙ୍କ ପାଇଁ ବଡ଼ ପ୍ରତିଶ୍ରୁତି। କେବଳ ମହିଳା ନୁହନ୍ତି, ମହାରାଷ୍ଟ୍ରରେ ଚାଷୀ ବି ରହିଛନ୍ତି ଫୋକସରେ। ଉଭୟ ମେଣ୍ଟ ଚାଷୀ ଋଣ ଛାଡ଼ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ଋଣ ଛାଡ଼ ସାଙ୍ଗକୁ ସମାନ ରାଶିକୁ 12,000ରୁ ବଢ଼ାଇ 15,000 କରିବାକୁ କହିଛି। ତ ଏମ୍ଭିଏ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ସହ ନିୟମିତ ଋଣ ସୁଝିଲେ ଚାଷୀଙ୍କୁ 50,000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା କରିଛି। ସେହିପରି ଘୋଷଣାପତ୍ରରେ ଯୁବବର୍ଗ ଓ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଇଛି। ବିଜେପି 10 ଲକ୍ଷ ଛାତ୍ରଙ୍କୁ 10,000 ଟଙ୍କା ମାସିକ ଦେବା ସହ 25 ଲକ୍ଷ ରୋଜଗାର ସୁଯୋଗ ସୃଷ୍ଟି କରିବାକୁ କହିଛି। ମହାବିକାଶ ଅଘାଡ଼ି ରାଜ୍ୟରେ ଖାଲି ଥିବା 2.5 ଲକ୍ଷ ପଦ ପୂରଣ କରିବା ସହ ଡିପ୍ଲୋମାଧାରୀ ବେକାରୀଙ୍କୁ ମାସକୁ 4,000 ଟଙ୍କା ଦେବାକୁ ଘୋଷଣାପତ୍ରରେ କହିଛି। ଭୋଟ ପାଇଁ ପ୍ରତିଶ୍ରୁତିର ପାହାଡ଼। ମାଗଣା ଚିକିତ୍ସା ଓ ବୀମା ବି ଘୋଷଣାପତ୍ରରେ ସ୍ଥାନ ପାଇଛି। ଆୟୁଷ୍ମାନ ଯୋଜନା ଓ ମହାତ୍ମା ଫୁଲେ ଜନସ୍ୱାସ୍ଥ୍ୟ ଯୋଜନାରେ ସମସ୍ତଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ସେପଟେ 25 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସହ ମାଗଣା ଔଷଧ ଦେବାକୁ କହିଛି ଏମ୍ଭିଏ। ଜାତିଗତ ଜନଗଣନା ଓ 50% ସଂରକ୍ଷଣ ସୀମା ହଟାଇବାକୁ ଏମ୍ଭିଏ ପ୍ରତିଶ୍ରୁତି ଦେଇଛି। ତ ଧର୍ମାନ୍ତରଣ ବିରୋଧରେ ଶକ୍ତ ଆଇନ ଆଣିବାକୁ ବିଜେପି କହିଛି। 2019ରେ ନିର୍ବାଚନରେ କଂଗ୍ରେସ ଏନ୍ସିପି ମେଣ୍ଟ ଥିଲା, ତ ଶିବସେନା ବିଜେପି ସହ ଥିଲା। ଦେଖିବାକୁ ଗଲେ ତ 5 ବର୍ଷ ମଧ୍ୟରେ ସମସ୍ତ ଦଳ ମହାରାଷ୍ଟ୍ରରେ କ୍ଷମତାରେ ରହିଛନ୍ତି। ହେଲେ ପ୍ରଶ୍ନ, କେତେ ପୂରଣ ହୋଇଛି 5 ବର୍ଷ ତଳେ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି? ସତ ହେଉଛି, କିଛି ପ୍ରତିଶ୍ରୁତି ଉଭୟ ମେଣ୍ଟ ପୂରଣ କରିଛନ୍ତି, ତ ଅନେକ କେବଳ ଘୋଷଣାରେ ହିଁ ରହିଯାଇଛି। ଏହା ପଛରେ କରୋନା ସଙ୍କଟ, ରାଜନୈତିକ ହଟଚମଟ ଓ କ୍ଷମତା ପରିବର୍ତ୍ତନ ଭଳି କାରଣ ରହିପାରେ। ତେବେ ଏଥର ଶିବସେନା ଓ ଏନ୍ସିପି ଭଳି ଦଳ ବିଭାଜନ ହୋଇଥିବା ବେଳେ କ୍ଷମତାର ରୋଚକ ଲଢ଼େଇ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।